नमस्कार सुप्रभात मुँ ज्योतिर्विद डॉक्टर राजकिशोर पाणी आपण मानक स्वागत करुच्ची भाग्य भविष्य लाइफ को दर्शक बंधु आपण मानकर प्रश्न आपण मानकर समस्या उपरे हमर कार्यक्रम भाग्य भविष्य आपण मानकर प्रश्न रहुच्ची समस्या रहुच्ची ताले स्क्रीन रे फ्लाश होतवा नंबर रे आपण हमको कॉल करंतु। कॉल करिया बेले आपण आपनकर सटीक जन्म तारीख जन्म समय एवं जन्म स्थान कहतु। दर्शक बंधु जमीक आपने जानते प्रत्येक दिन आम कि विषय पर आलोचना करतमान समय रे शिक्षा वृत्ति चाकरी पर आलोचना करपर कैरियर केमती रे सब जिनस को लेकिन आलोचना करपिटेटिव एग्जाम वर्तमान समय आलोचना करते मेडिकल फिल्ड पर आज इच्छा रखुंट केमती सक्सेस पाइबे से सब जिनस को लेकिन आलोचना करपेशलाइजेसन कौन रखिए विशेषकर मास्टर डिग्री कौन करेंगे क्यों लाइन की कले आप फ्यूचर में सक्सेस हो पारे से सब जिनस को आलोचना करोस्कोप्रे कौन कौन जोग रोच आलोचना कर मेडिकल फिल्ड पर जड़े कल जोड़ केन्दूर तक सहित कथा पा। हेलो हेलो सर नमस्कार। नमस्कार कौन तो कावेसी जानिबे सर कोडी आउ थरे कौन तो कोडीए पांच से 1992 समय कौन तो सकाळ 5:40 आज्ञा। जन्मस्थान कौन तो जाजपुर। कौन जाने चाहती आपण सर विवाह केबे हबो वैवाहिक जीवन केमिति रहिबो भल अछि कि कोन अछि टिके कहिबे। ठीक अछि ज्ञान आपणकर से देखिबा आपणक लग्न वृष लग्न लग्नाधिपति शुक्र आप 12th हाउस पोजिशन हो बुध सहित कंजक्शन करुच्ची जेहेतु लग्नाधिपति 12th हाउस सेकेंड 5th हाउस लॉर्ड सहित कंजक्शन करुच्ची बहुत भल इंडिविजुआल अच्छा बहुत सरल विश्वास लोक रोते जेहेतु चंद्र राव कंजक्शन हो धनुराशि रोचे पूर्वाषाढ़ा नक्षत्र धनुराशि 20/9 धनुराशि लॉर्ड बृहस्पति आप 4th हाउस पोजिशन होती देखें डिशन नियंतु बहुत समय आप किसी ना कि नेगेट डिशन नहीं जाऊँगी अधिका अन्य को सहजर विश्वास कर जो कि मेन्टाली ट्रेस और फिनान्सील लस हो संभावना प्रत्येक समय रोच मेरेज विषय जाना चाहते 7th हाउस को फोकस करवा 7th हाउस लॉर्ड मंगल 11th हाउस पोजिशन हो बहुत पॉजिटिव अच्छी मेरेज लाइफ बहुत भल अच्छी वर्तमान समय जहाँ भी चली चंद्र शनि कंटिन्यू करुच्ची मेरेज पर बहुत भल समय आस 2022 मे पर 11 मे 2022 पर बहुत भल समय आस बहुत भल मेरेज जोग रोच जेहेतु 7th हाउस लॉर्ड मंगल आप जातक मीन राशि रोच नवांश मंगल आप जातक धनुराशि पोजिशन हो बृहस्पति उच्च अच्छी बहुत भल मेरेज पार्टनर मिल पारे गोटे प्रतिकार आप कर राइट हैंड मिडिल फिंगर गोटे व्हाइट सफायर पिंधु आप मेन्स लाइफ पर फ्यूचर पर बहुत भल रहा बहुत समय किसी ना कि हरिनेस कंसेंट्रेशन लेक रोचे से गोटे प्रतिकार आप कर राइट हैंड लिटिल फिंगर मून स्टोन पिंधु आप मानसिक स्थिति आपंकर फ्यूचर चाबी आप डिसीजन नौचंती प्रॉपर्ली नहीं पारे आप मेरेज लाइफ आप फ्यूचर बहुत पॉजिटिव अच्छी आउ जने कॉलेज जुड़ चंता से कथा पा। हेलो हेलो नमस्कार सर। नमस्कार कोन तो कावे से जानबे पालन कर से कोन तो जन्म तारीख 6/6/1974 6 जून 1974 समय कोन तो सकाळ 10:30 जन्म स्थान कोन तो सखेवा पुरी। कोन जाने चाहौ चंती आपण एक्सीडेंट हो गई थी खाली अनुसन जाओ जा के बे चली वे जानी वे अच्छा किछ हेल्थ खराब रहू छी वर्तमान एक्सीडेंट हेतला मुंडो टिक ऑपरेशन होई छी केबे हेतला एक्सीडेंट 19 अप्रैल 19 तीन मास हो गेला चार अच्छा अच्छा परीक्षा दी खाली अनुसन के केबे कथा कहि नै कि चली गे कि कोन ठीक अच्छा क्या आपन हेल्थ विषय जाने चाहौ छंती देखिबा लग्न आपकर सिंगल लग्न लग्नाधिपति सूर्य आप 10th हाउस पोजिशन होती केतु सहित कंजक्शन करुच्ची जेहेतु एक्सीडेंटल केस हो वर्तमान समय देखा राहु राहु चलती नेगेटिव समय चली जोटा कि वर्तमान समय आप कंटिन्यू करुच्ची वर्तमान जहाँ भी आपन आग को थिला नेगेटिव थिला आप चली मंगल दशा मंगल आप जातक जेहेतु 4th हाउस 9th हाउस लॉर्ड 12th हाउस नीच अवस्था अच्छी केतु सहित कंजक्शन करुच्चे नवांश्रे से सडनली किसी ना कि इनसीडेंट एक्सीडेंट हो वर्तमान समय जहाँ भी अच्छी नेगेटिव समय धीरे धीरे ग्रोथ करुँच वर्तमान समय आग को बहुत भल आसुची आपन को 2022 मार्च पर 20 मार्च 2022 पर हेल्थ में जहाँ भी नेगेटिव इश्यू आसूसी बहुत भल क्योर हो पारे
ବର୍ତ୍ତମାନ ସମୟରେ କିଛି ନା କିଛି ଗ୍ରାଜୁଆଲି ଗ୍ରୋଥ୍ କରୁଛନ୍ତି, ସେପ୍ଟେମ୍ବରରୁ ଧୀରେ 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 ଗ୍ରୋଥ୍ କରିବେ। ଆପଣ ହେଲ୍ଥରେ ଯାହା ବି ରହୁଛି ବର୍ତ୍ତମାନ ନେଗେଟିଭ, ଆଗକୁ ବହୁତ ଭଲ ହୋଇପାରିବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରୁଦ୍ରାଭିଷେକ କରନ୍ତୁ। ସର୍ବବାଧା ବିନିର୍ମୁକ୍ତମ ଧନଧାନ୍ୟମ ସୁତାନ୍ୱିତ ମନୁଷ୍ୟମତ୍ ପ୍ରସାଦେନ ଭବିଷ୍ୟ ଦିନ ସଂଶୟ, ଏ ମନ୍ତ୍ରରେ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ। ଅଷ୍ଟାଧ୍ୟାୟୀକୁ ବହୁତ ଭଲ ହେଲ୍ଥ ରହିବ, ବହୁତ ଭଲ ଫ୍ୟୁଚର ଅଛି। ଆପଣଙ୍କର ବ୍ଲାକ୍ କଲର୍କୁ ଟୋଟାଲି ଆଭଏଡ଼ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ରାହୁଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। ଓଂ ଭ୍ରାଂ ଭ୍ରିଂ ଭ୍ରଂଶ ରାହବେ ନମଃ, ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ବହୁତ ଭଲ ଫ୍ୟୁଚର ଅଛି, ବହୁତ ଭଲ ହେଲ୍ଥ ମଧ୍ୟ ହେଇପାରିବ ଆପଣଙ୍କର। ଆଉ ଜଣେ କଲେ ଜଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ, ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବେ? ହଁ ସାର୍ ନମସ୍କାର। ନମସ୍କାର, ହଁ ମୋ ପୁଅ ବିଷୟରେ ମୁଁ ଟିକେ ଜାଣିବାକୁ ଚାହୁଁଛି। କୁହନ୍ତୁ ଜନ୍ମ ତାରିଖ। 1992 ମସିହା। ଆଜ୍ଞା, 1992 ମସିହା 4:30 ସନ୍ଧ୍ୟା। ଜନ୍ମ ତାରିଖ କୁହନ୍ତୁ। 12/4/1992 ସମୟ ସନ୍ଧ୍ୟା 4:30। ଜନ୍ମସ୍ଥାନ କୁହନ୍ତୁ। ନୟାଗଡ଼। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ପୁଅର ଚାକିରି ବିଷୟରେ ଆଉ ବାହାଘର କେବେ କ'ଣ ହବ ସେଇ ବିଷୟରେ ଜାଣିବାକୁ। ଆଚ୍ଛା, ପଢାପଢି ସରିଛନ୍ତି? ହଁ ହଁ। ଆଚ୍ଛା, କେବେ ସରିଲା ପଢାପଢି? ତାର ଇଏ ସରିଲାଣି ଏବେ, ଗଲା ବର୍ଷ ସରି ତାର। ଆଚ୍ଛା ଆଚ୍ଛା, ଠିକ୍ ଅଛି। ଜବ୍ କେବେ ମିଳିବ ଜାଣିବାକୁ ଚାହୁଁଛନ୍ତି? ହଁ ହଁ ହଁ, ଠିକ୍ ଅଛି। ଆଜ୍ଞା, ଆପଣଙ୍କର ସେ ଦେଖିବା, ଆପଣଙ୍କ ଲଗ୍ନ କନ୍ୟା ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କ ହରୋସ୍କୋପ୍ରେ 7th ହାଉସ୍ରେ ପୋଷଣ ନେଉଛି। ସର୍ଭିସ୍ର କାରକଗ୍ରହ ଶନି ଆପଣଙ୍କ ହରୋସ୍କୋପ୍ରେ 4th ହାଉସ୍ରେ ପୋଷଣ ନେଉଛି ମକର ରାଶିରେ। ଯେହେତୁ 10th ହାଉସ୍ର ଲର୍ଡ଼ ମଧ୍ୟ ଆପଣଙ୍କର ବୁଧ ଷ୍ଟ୍ରଙ୍ଗ୍ ଅଛି, ସୂର୍ଯ୍ୟ ଏବଂ ବୁଧ ସହିତ କଞ୍ଜକ୍ସନ୍ କରୁଛି, ବହୁତ ପଜିଟିଭ୍ ଅଛି। ଆପଣଙ୍କର 10th ହାଉସ୍ରେ କେତେର କଞ୍ଜକ୍ସନ୍ ନେଉ, କେତେର ପୋଜିସନ୍ ନେଉଛି, ସେଥିପାଇଁ ଷ୍ଟ୍ରଗଲ୍ କରୁଛନ୍ତି। ଜବ୍ ପାଇଁ ଯାହା ବି ରିକ୍ୱାୟାରମେଣ୍ଟ ରଖୁଛନ୍ତି, କିଛି ନା କିଛି ବିଳମ୍ବ ରହୁଛି ବର୍ତ୍ତମାନ ସମୟରେ। ଯାହା ବି ସମୟ ଚାଲିଛି, ଶୁକ୍ରରେ ବୁଧ ଚାଲିଛି, ଆଗକୁ ବହୁତ ଭଲ ସମୟ ଅଛି ଆପଣଙ୍କୁ ଜବ୍ ପାଇଁ, ଯେଉଁଟାକି ଆପଣଙ୍କୁ 2021 ଅକ୍ଟୋବର ପରେ ପରେ 22 ଅକ୍ଟୋବର 2021 ପରେ ପରେ ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ। ଯେହେତୁ 10th ହାଉସ୍ରେ କେତୁର ପୋଜିସନ୍ ନେଉଛି ଶନି ଆପଣଙ୍କ ଜାତକରେ, ସର୍ଭିସ୍ର କାରକଗ୍ରହ ମକର ରାଶିର ପୋଜିସନ୍ ନେଉଛି ନବାଂଶ, ଯଦି ଦେଖିବା ଶନି ଆପଣଙ୍କର କର୍କଟ ରାଶିରେ ରହୁଛି, ସେଥିପାଇଁ କିଛି ନା କିଛି ନେଗେଟିଭ୍ ରହୁଛି, ସର୍ଭିସ୍ରେ ଡିଲେ ହୋଇଯାଉଛି। ଯାହା ବି ଆପଣ ରିକ୍ୱାୟାରମେଣ୍ଟ ରଖୁଛନ୍ତି ସର୍ଭିସ୍କୁ ନେଇକି ବିଳମ୍ବ ହେଉଛି, କିନ୍ତୁ ବହୁତ ଭଲ ମେଚ୍ୟୁର୍ ସର୍ଭିସ୍ ପାଇପାରିବେ। ଗୋଟେ ପ୍ରତିକାର କରନ୍ତୁ ସର୍ଭିସ୍ ପାଇଁ, ଫ୍ୟୁଚର୍ ପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ। ଆପଣଙ୍କର ଫ୍ୟୁଚର୍, ଆପଣଙ୍କର ଜବ୍ ବହୁତ ପଜିଟିଭ୍ ଅଛି ଏବଂ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ, ଆପଣଙ୍କ ନାମକ୍ଷେତ୍ରରେ ବହୁତ ଭଲ ଜବ୍ ମିଳିପାରିବ, ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର। ଆଉ ଜଣେ କଲେ ଜଡ଼ିଛନ୍ତି କଟକରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ, ନମସ୍କାର, କୁହନ୍ତୁ, କା ବିଷୟ ଜାଣିବେ? ସମୟ କୁହନ୍ତୁ। ସକାଳ 8:37। ଜନ୍ମସ୍ଥାନ କୁହନ୍ତୁ। ଆନନ୍ଦପୁର। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ପୁଅର ଗଭର୍ଣ୍ଣମେଣ୍ଟ ଜବ୍ ପ୍ରକୃତରେ ଅଛି କି ନାହିଁ, ସେ ଡେରି ହଉଛି ସେଇଥିପାଇଁ ଟିକେ ଭଲ ଲାଗୁନି, ଆପଣ ଟିକେ କହିବେ ଠିକ୍ ଅଛି। ଆଜ୍ଞା, ଆପଣଙ୍କ ସହିତ ଦେଖିବା ଆପଣଙ୍କ ଲଗ୍ନ ମକର ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କ ହରୋସ୍କୋପ୍ରେ 2nd ହାଉସ୍ରେ ପୋଷଣ ହେଉଛି କୁମ୍ଭ ରାଶିରେ, ଷ୍ଟ୍ରଙ୍ଗ୍ ଅଛି। ଯେହେତୁ ଶନି ସର୍ଭିସ୍ର କାରକଗ୍ରହ 2nd ହାଉସ୍ରେ କୁମ୍ଭ ରାଶିରେ ରହୁଛି, ମେଚ୍ୟୁର୍ ସର୍ଭିସ୍ ମିଳିପାରିବ। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଇଚ୍ଛା ରଖୁଛନ୍ତି, ରିକ୍ୱାୟାରମେଣ୍ଟ ରଖୁଛନ୍ତି। 10th ହାଉସ୍ ଦେଖିବା ସର୍ଭିସ୍ର ହାଉସ୍, 10th ହାଉସ୍ର ଲର୍ଡ଼ ଶୁକ୍ର ଆପଣଙ୍କ ଜାତକରେ, ଯେହେତୁ ଆପଣଙ୍କ 12th ହାଉସ୍ରେ ଲଗ୍ନର ପୋଷଣ ହେଉଛି ମକର ରାଶିରେ, ସର୍ଭିସ୍ର କାରକଗ୍ରହ ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରକଗ୍ରହ ସୂର୍ଯ୍ୟ ନବାଂଶରେ ମେଷ ରାଶିରେ ଉଚ୍ଚ ଅଛି, କେତୁ ସହିତ କଞ୍ଜକ୍ସନ୍ କରୁଛି, ସେଥିପାଇଁ ଜବ୍ରେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇବା ପାଇଁ କିଛି ନା କିଛି ଡିଲେ ରହୁଛି, ସାମାନ୍ୟ ବିଳମ୍ବ ରହୁଛି। ଆଗକୁ ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛି ଆପଣଙ୍କର, ଯେଉଁଟା ଆପଣଙ୍କୁ 2022 ମାର୍ଚ୍ଚ ପରେ ପରେ 4 ମାର୍ଚ୍ଚ 2022 ପରେ ପରେ ବହୁତ ଭଲ ଗଭର୍ଣ୍ଣମେଣ୍ଟ ସର୍ଭିସ୍ର ଅପରଚୁନିଟି ରହୁଛି ଆପଣଙ୍କୁ। ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇପାରିବେ, ଆପଣ ଫୋକସ୍ କରନ୍ତୁ, ବହୁତ ଭଲ ଆପଣଙ୍କର କ୍ୟାରିଅର୍ ଅଛି, କ୍ୟାରିଅର୍ ପ୍ରପର୍ଲି ଫୋକସ୍ କରିପାରିବେ। ଯେହେତୁ 10th ହାଉସ୍ ଲର୍ଡ଼ ଶୁକ୍ର ଲଗ୍ନରେ ପୋଜିସନ୍ ହେଉଛି, ବହୁତ ଭଲ ପୋଜିସନ୍, ବହୁତ ଭଲ ପ୍ରମୋସନ୍ ମଧ୍ୟ ସର୍ଭିସ୍ରେ ପାଇପାରିବେ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସେପାର ପିନ୍ଧନ୍ତୁ। ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କର ଜବ୍ ଲାଇଫ୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲେ ଜଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ, ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବେ?
ହଁ ସାର୍, ମୁଁ ମାଆଙ୍କ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ଜନ୍ମ ତାରିଖ। 17/12/1969। 17/12/1969 1969 ସାର୍। ଆଚ୍ଛା, ସମୟ କୁହନ୍ତୁ। 12:30 ସାର୍। ଦିନ କି ରାତି? ରାତି ସାର୍। ସକାଳ ହେଲେ କେତେ ତାରିଖ ହେଉଛି? 17 ହେଉଛି ସାର୍। ଆଚ୍ଛା, ଜନ୍ମସ୍ଥାନ କୁହନ୍ତୁ। ହଁ ସାର୍, ଜନ୍ମସ୍ଥାନ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। କ'ଣ ଜାଣିବାକୁ ଚାହୁଁଛନ୍ତି ମାଆଙ୍କ ବିଷୟରେ? ହଁ, ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ମାଆଙ୍କର ଦେହ ଖରାପ ପ୍ରବଳ ରହୁଛି, କିଛି ଔଷଧ କାମ କରୁନି ମାଆଙ୍କର, ତାପରେ ଅଶାନ୍ତି ରହୁଛନ୍ତି, ଆଉ ତାପରେ ମାଙ୍କର ସୁସ୍ଥତା ଟୋଟାଲି ରହୁନି। ଠିକ ଅଛି, ଠିକ ଅଛି ଆଜ୍ଞା। ହେଲ୍ଥ ବିଷୟରେ ଜାଣିବାକୁ ଆପଣଙ୍କର ଲଗ୍ନ ଦେଖିବା। କନ୍ୟା ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କର ସ୍କୋପରେ ଫୋର୍ଥ ହାଉସ୍ରେ ପୋଜିସନ୍ ନେଉଛି, ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି। ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ବୁଧାଧିତ୍ୟକୁ କ୍ରିଏଟ୍ କରୁଛି। ଅନେଷ୍ଟ ଅଛନ୍ତି, ଅଧିକା ଡେଡିକେସନ୍ ରହୁଛି ଆପଣଙ୍କର ପରିବାର ପ୍ରତି, ପ୍ରତ୍ୟେକ ଜିନିଷରେ ଇଚ୍ଛା ରହୁଛି, ଯାହା ବି ଆପଣ କରୁଛନ୍ତି ପଜିଟିଭ୍ ରହୁଛି, ଡିସିସନ୍ ମଧ୍ୟ ପଜିଟିଭ୍ ରହୁଛି। କିନ୍ତୁ ଯେହେତୁ ଲଗ୍ନାଧିପତି ବୁଧ ଆପଣଙ୍କର ଫୋର୍ଥ ହାଉସ୍ରେ ପୋଜିସନ୍ ହେଉଛି, ଶନି ଆପଣଙ୍କ ହରସ୍କୋପରେ 8th ହାଉସ୍ରେ ପୋଜିସନ୍ ହେଉଛି, ବକ୍ରି ଅବସ୍ଥାରେ ନୀଚ ଅଛି ଶନି। 4th ହାଉସ୍ର ଲର୍ଡ଼, 6th ହାଉସ୍ର ଲର୍ଡ଼, ରୋଗସ୍ଥାନର ଲର୍ଡ଼ ଆପଣଙ୍କର ଶନି ଯେହେତୁ ନୀଚ ଅଛି, 8th ହାଉସ୍ରେ ବକ୍ରି ଅବସ୍ଥାରେ କିଛି ନା କିଛି ଇସ୍ୟୁ ପ୍ରତ୍ୟେକ ସମୟ ଲାଗିକି ରହୁଛି। ପେଟ ରିଲେଟେଡ଼୍ ସମସ୍ୟା, ନ୍ୟୁରୋ ରିଲେଟେଡ଼୍ ପ୍ରୋବ୍ଲେମ୍ ପ୍ରତ୍ୟେକ ସମୟ ଲାଗିକି ରହୁଛି। 6th ହାଉସ୍ରେ ମଙ୍ଗଳ ରାହୁର କଞ୍ଜକ୍ସନ୍ ହେଉଛି, ଯେଉଁଟାକି ସଡନ୍ଲି କିଛି ନା କିଛି ଇସ୍ୟୁ କ୍ରିଏଟ୍ କରୁଛି। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ଶୁକ୍ରରେ ବୁଧ ଚାଲିଛି, ଆଗକୁ ବହୁତ ଭଲ ସମୟ ଅଛି ଆପଣଙ୍କୁ। 2022 ଅକ୍ଟୋବର ପରେ ପରେ ଯେହେତୁ ସୂର୍ଯ୍ୟ ଦଶା ଆସୁଛି ଆପଣଙ୍କୁ, ସୂର୍ଯ୍ୟ ଆପଣଙ୍କ ହରସ୍କୋପରେ ଫୋର୍ଥ ହାଉସ୍ରେ ପୋଜିସନ୍ ନେଉଛି, ବହୁତ ପଜିଟିଭ୍ ଅଛି। ଧନୁରାଶିରେ ପୋଜିସନ୍ ନେଉଛି ଆପଣଙ୍କର ସୂର୍ଯ୍ୟ, ଯେହେତୁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ରିଙ୍ଗ ଫିଙ୍ଗର୍ରେ ଗୋଟେ ରୁବି ପିନ୍ଧନ୍ତୁ, ଆପଣଙ୍କର ହେଲ୍ଥ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଭଲ ଅଛି। ଯେହେତୁ ଶନି ଆପଣଙ୍କ ନେଗେଟିଭ୍ ଅଛି, ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଏବଂ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ। ବ୍ଲାକ୍ କଲର୍ର କୌଣସି ଜିନିଷ ଆପଣ ବ୍ୟବହାର କରନ୍ତୁ ନାହିଁ। ଗ୍ରୀନ୍ କଲର୍, ୟେଲୋ କଲର୍ ଏବଂ ସିଲଭର୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ହେଲ୍ଥ ଅଛି, ବହୁତ ଭଲ ଫ୍ୟୁଚର୍ କରିପାରିବେ ଆପଣ। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ଆଜ୍ଞା, କୁହନ୍ତୁ କାହା ବିଷୟରେ ଜାଣିବେ? ନମସ୍କାର, ଝିଅ ବିଷୟରେ ଜାଣିବାକୁ ଚାହୁଁଛି। 27/7/2007 27 କେତେ କହିଲେ? 27/9/2007 27/9/2007 ସମୟ କୁହନ୍ତୁ। ଦିନ ଗୋଟାଏ 21। ଜନ୍ମସ୍ଥାନ କୁହନ୍ତୁ। ବଲାଙ୍ଗୀର। କ'ଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ଝିଅର ପଢାପଢି ଭବିଷ୍ୟତରେ କେମିତି ଅଛି, କୋଉ ଲାଇନ ଭଲ ହେବ, ଆଉ ଆଗକୁ ମ୍ୟାରେଜ ଲାଇଫ ତାର ଏମିତି ଟିକେ ଝିଅ ପିଲା ଏଇଥର 9 ପଢୁଛି। ଆଚ୍ଛା ଆଚ୍ଛା, ଠିକ ଅଛି ଠିକ ଅଛି। ଆଚ୍ଛା, ପଢାପଢି ବିଷୟରେ ଜାଣିବାକୁ ଚାହୁଁଛନ୍ତି? ଠିକ ଅଛି ଆଜ୍ଞା। ହରସ ଦେଖିବା, ଲଗ୍ନ ଧନୁ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କର ସ୍କୋପରେ 12th ହାଉସ୍ରେ ପୋଜିସନ୍ ନେଉଛି। ଆପଣଙ୍କ ରାଶି ମୀନ ରାଶି, ରେବତୀ ନକ୍ଷତ୍ର ମୀନ ରାଶି, 27/12 ଯେହେତୁ ଲଗ୍ନାଧିପତି ଆପଣଙ୍କର ବୃହସ୍ପତି 12th ହାଉସ୍ରେ ପୋଜିସନ୍ ନେଉଛି, ରାଶିର ଲର୍ଡ଼ ମଧ୍ୟ ବୃହସ୍ପତି 12th ହାଉସ୍ରେ ପୋଜିସନ୍ ନେଉଛି। ଯେହେତୁ ବର୍ତ୍ତମାନ ସମୟ ଚାଲିଛି ବୁଧରେ ବୃହସ୍ପତି, ବୁଧ ଆପଣଙ୍କ ଜାତକରେ 7th ହାଉସ୍, 10th ହାଉସ୍ର ଲର୍ଡ଼ 11th ହାଉସ୍ରେ ପୋଜିସନ୍ ନେଉଛି, ପଜିଟିଭ୍ ଦଶା ଚାଲିଛି। ଯେହେତୁ ଅନ୍ତର୍ଦଶା ମଧ୍ୟ ବୃହସ୍ପତିର ଦଶା ଚାଲିଛି, ପଜିଟିଭ୍ ଅଛି, ନେଗେଟିଭ୍ ଆପଣଙ୍କୁ କିଛି ନାହିଁ। ବର୍ତ୍ତମାନ ସମୟରେ ଯାହା ବି ସମସ୍ୟା ଆସୁଛି, କିଛି ନା କିଛି ମାନସିକ ଅସ୍ଥିରତା ଲାଗିକି ରହୁଛି, ପ୍ରପର୍ଲି ଫୋକସ୍ କରିପାରୁନାହିଁ, ଫିକିଲ୍ ହୋଇଯାଉଛି ବର୍ତ୍ତମାନ ସମୟରେ। ଶନି କ୍ଷେତ୍ର ଯୋଗ ଅଛି ଭାଗ୍ୟସ୍ଥାନରେ, କିଛି ନା କିଛି ନେଗେଟିଭ୍ ଇସ୍ୟୁ ଆସୁଛି, ମାନସିକ ଅସ୍ଥିରତା ଲାଗିକି ରହୁଛି। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ଆଗକୁ ବହୁତ ଭଲ ସମୟ ଆସୁଛି। 2022 ସେପ୍ଟେମ୍ବର ପରେ ପରେ, 20 ସେପ୍ଟେମ୍ବର 2022 ପରେ ପରେ ବହୁତ ଭଲ ଆପଣଙ୍କୁ ଏଜୁକେସନ୍ରେ ଯାହା ବି ବର୍ତ୍ତମାନ ପଢ଼ୁଛି, ଉତ୍ତରତର ଉନ୍ନତି କରିପାରିବ, ବହୁତ ଭଲ ହେଲ୍ଥ ରହିବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ଯେହେତୁ ଶନି ନେଗେଟିଭ୍ ଅଛି, କେତୁ ସହିତ କଞ୍ଜକ୍ସନ୍ କରୁଛି, ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ମହାମୃତ୍ୟୁଜୟ ମନ୍ତ୍ରରେ, ଏବଂ 27 ଦେବ ପିଲାର ନାମକତର ଚଢ଼ାନ୍ତୁ, ଏବଂ ଏଜୁକେସନ୍ ପାଇଁ, ଫ୍ୟୁଚର୍ ପାଇଁ ରାଇଟ୍ ହ୍ୟାଣ୍ଡ ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧାନ୍ତୁ, ବହୁତ ଭଲ ମେମୋ ରହିବ, ବହୁତ ଭଲ ଏଜୁକେସନ୍ କରିପାରିବ ପିଲା। ବିଶେଷ କରି ମ୍ୟାନେଜମେଣ୍ଟ ଫିଲ୍ଡକୁ, ବିଶେଷ କରି MBA କମର୍ସ ଫିଲ୍ଡକୁ ଯାଉ, MBA କରିପାରିବ, ବହୁତ ଭଲ ସର୍ଭିସ୍ ଅଛି ପିଲାର। ଯେହେତୁ ସର୍ଭିସ୍ର କାରାଗ୍ରହ ଶନି ଆପଣଙ୍କର କେତୁ ସହିତ ଯୁକ୍ତ ଅଛି, ସର୍ଭିସ୍ରେ କିଛି ନା କିଛି ବିଳମ୍ବ ହେବ, କିନ୍ତୁ ବହୁତ ଭଲ ମେଚ୍ୟୁର୍ ସର୍ଭିସ୍ ପାଇପାରିବ ପିଲା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ।
दर्शक बंधु आलोचना करछंती मेडिकल फील्ड को जीवा को चाहछंती आपण मास्टर डिग्री करिया को चाहछंती विशेष करी देखंतु जातक रे कोन कोन जगह रहउची स्पेशली आपण को प्लैनेट कोन स्ट्रांग रहउछंती पोजीशन केमती करछंती लग्नाधिपति सहित केमती कनेक्शन करछंती मून सहित केते कनेक्शन रहउची 6th हाउस आपण को जाबे डिजीज पई आपण ट्राई करछंती फील्ड को जीवा को चाहछंती 6th हाउस 8th हाउस 12th हाउस त्रिक स्थान उपर यदि प्लैनेट रो इन्फ्लुएंस रहउची बहुत पॉजिटिव रहइबो जाबे आपण ट्राई करछंती जाबे एफर्ट नोट करछंती स्टेप जाबे रख बहुत भल रमती सूर्य चंद्र बृहस्पति जी पजिट अच्छी मेडिसीन फिल्ड में बहुत भल करेंगे आउ जड़े कला जोड़ भुवनेश्वर तथा तो कथा हेलो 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 नमस्कार नमस्कार कौन तो कहते जानवे हाँ कौन तो जन्म तारीख जन्म तारीख अक्टोबर दस तारीख समय कह अच्छा अच्छा एमबीए पर कोन करछंती आपनो एमबीए पर एकदम सर मैं जॉब करछी देन जॉब त मते एने प्रॉब्लम होला तो सी मते 2011 रे मैं जॉब करथली गवर्नमेंट सर्विस रे थिली अच्छा कोन करे चाहछंती आपन आगो को इच्छा रखछंती आले गसन एकन मने को नाइन जे गन कि को जॉब ता कि कोन हेई परबो मते बेटर हबो वर्तमान से के पता है ठीक अच्छे आज्ञा आप सत्य कि आपको लग्न पीछा लग्न लग्नाधिपति मंगल आप जेहेतु फिफ्थ हाउस में बकरी अवस्था रोचे जहाँ भी प्रोसेस होकर लाइफ रे कि ना कि स्लो हो जाए सर्विस पचार सर्विस काराग्रह शनि फोकस करवा शनि आप सर्विस काराग्रह थर्ड फोर्थ हाउस लॉर्ड सेकेंड हाउस पोजिशन रखुच्छे जेहेतु 10th हाउस सर्विस देखा जाए 10th हाउस लॉर्ड मध्य सूर्य 11th हाउस पोजिशन रोचे चंद्र बुध सहित कंजक्शन करुच्च शुक्र केतुर जग कि ना कि डिटाचमेंट आसूस सर्विस सर्विस कि नेगेटिव आसूस जहाँ भी सर्विस करुँच रिक्वायरमेंट हिसाब से मिलूना अधिका परिश्रम करिया को पड़ुची अधिका टारगेट मिलुची सर्विस रे आपन को वर्तमान समय जहाँ भी चली बृहस्पति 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 आप सेकेंड फिफ्थ हाउस लॉर्ड बकरी अवस्था सेवेन्थ हाउस पोजिशन रखुच्छे नेगेटिव अच्छी जहाँ भी बहुत भल समय आपंकर सर्विस देखु 2022 फेब्रुआरी 23 फेब्रुआरी 2022 बहुत भल सर्विस अपॉर्चुनिटी रोचे बहुत भल सर्विस पारे सर्विस मेच्योर हो पारे आप गोटे प्रतिकार आप करूँ राइट हैंड इंडेक्स फिंगर में येलो सफेयर पिंधु आपंकर सर्विस आपंकर फ्यूचर पर बहुत पॉजिटिव रहा आउ जन कलर जोड़ केन्द्रापड़ा तक सहित कथा हेलो आज्ञा नमस्कार नमस्कार कहतु क्या विषय जानवे जन्म तारीख जन्म जन्मस्थान जन्मस्थान कटक कौन जाने चाहते आप सी कौन कर भविष्य चाकरी कर कि बिजनेस कर कि राजनीति कर तार कौन भविष्य कौन पढ़ापढ़ी कर वर्तमान सी पाठ पढ़ी पोस्ट ग्रेजुएशन कर सरी जी से अच्छा ठीक अच्छे आज्ञा आप हरसुप देखा लग्न सिंह लग्न लग्नाधिपति सूर्य आप जेहेतु 6th हाउस पोजिशन रोचे बुध सहित कंजक्शन करुच्चे बुधादित्य को आप जातक रोचे अनेस्ट अच्छी पिला टेक्निकली स्ट्रंग अच्छी लग्न मंगल पोषण रोचे बकरी अवस्था जेहेतु एनर्जी काराग्रह मंगल लग्न बकरी अवस्था रोचे जहाँ भी रिक्वायरमेंट रखुच्छे से हिसाब से मिल पारना स्लो हो जाए वर्तमान समय जहाँ भी चली बृहस्पति बुध चलती बृहस्पति आपंकर स्कोप 8th हाउस फिफ्थ हाउस लॉर्ड 4th हाउस पोषण रोचे शुक्र सहित कंजक्शन करुच्चे 10th हाउस को पूर्ण दृष्टि रोचे सर्विस काराग्रह शनि आपंकर स्कोप पॉजिटिव अच्छे जेहेतु सर्विस काराग्रह शनि आपंकर कुंभ राशि मूल त्रिकोण अवस्था रोचे नवांश सेम कंडीशन कैरी करुच्ची कुंभ राशि पॉजिटिव रोचे वर्गोत्तमी अच्छी
ବହୁତ ଭଲ ରହିବ। ସର୍ଭିସ୍ ପାଇଁ ଆପଣ ଏଫର୍ଟ କରନ୍ତୁ, ସର୍ଭିସ୍ ବହୁତ ଭଲ ମିଳିପାରିବ। ସର୍ଭିସ୍ରେ ଫୋକସ୍ କରନ୍ତୁ, ବହୁତ ଭଲ ସର୍ଭିସ୍ ଅଛି ଆପଣଙ୍କୁ, ବହୁତ ଭଲ ସର୍ଭିସ୍ର ସମୟ ରହୁଛି ଆପଣଙ୍କୁ। 2021 ସେପ୍ଟେମ୍ବର ପରେ ପରେ 23 ସେପ୍ଟେମ୍ବର 2021 ପରେ ପରେ ବହୁତ ଭଲ ସମୟ ଅଛି, ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ। ଆପଣଙ୍କର ସର୍ଭିସ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଯେହେତୁ ଆପଣଙ୍କ ଜାତକରେ ଚନ୍ଦ୍ର ରାହୁର କଞ୍ଜକ୍ସନ୍ ଅଛି, ବହୁ ସମୟରେ ପିଲା କନଫ୍ୟୁଜ୍ ହେଉଛି, ୟେସ୍ ନୋର କମ୍ବିନେସନ୍ ଆସୁଛି, କ'ଣ ପ୍ରପର୍ଲି ଡିସିସନ୍ ନେବ ଜାଣିପାରୁନାହିଁ। ବହୁ ସମୟରେ କିଛି ନା କିଛି ଭୁଲ ଡିସିସନ୍ ନେଇଯାଉଛି, ଯେଉଁଟାକି ଆଗକୁ ଯାଇକି ନେଗେଟିଭ୍ ହୋଇଯାଉଛି। ସେଥିପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପଲ୍ ପିନ୍ଧନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ କ୍ୟାରିୟର୍ ମଧ୍ୟ କରିପାରିବେ ଆପଣ। ଯଦି ଆପଣ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ପଲ୍ ପିନ୍ଧୁଛନ୍ତି, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ପାନ୍ନା ପିନ୍ଧିପାରିବେ ଆପଣ। ଯେହେତୁ ବର୍ତ୍ତମାନ ସମୟରେ ରାହୁ ଚନ୍ଦ୍ର କଞ୍ଜକ୍ସନ୍ ହେଉଛି, ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି ପିଲାର, ବହୁତ ଭଲ କ୍ୟାରିୟର୍ ମଧ୍ୟ କରିପାରିବ ପିଲା। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ମେଡ଼ିକାଲ ଫିଲ୍ଡରେ ଯଦି ଆପଣ ଯାଉଛନ୍ତି ସ୍ପେଶାଲିଷ୍ଟକୁ, ଦେଖନ୍ତୁ ହରୋସ୍କୋପ୍ରେ କ'ଣ କ'ଣ ଯୋଗ ରହୁଛି। ଯେମିତିକି ଆପଣ ଶିଶୁ ରୋଗ ବିଶେଷଜ୍ଞ ହେବା ପାଇଁ ଚାହୁଁଛନ୍ତି, ବିଶେଷ କରି ପେଡିଆଟ୍ରିକ୍କୁ ଯିବାକୁ ଚାହୁଁଛନ୍ତି, ହରୋସ୍କୋପ୍ରେ ଦେଖନ୍ତୁ ଚନ୍ଦ୍ର ବୁଧ ବୃହସ୍ପତି ଯଦି ବହୁତ ଭଲ ଅଛି, କାହିଁକିନା ବୃହସ୍ପତି ସନ୍ତାନକାର ଗ୍ରହ, ଚନ୍ଦ୍ର ବୁଧ ଶିଶୁତ୍ୱର କାରାଗ୍ରହ, ଇନଫେଣ୍ଟର କାରାଗ୍ରହ। ଯଦି ଚନ୍ଦ୍ର ବୁଧ ଷ୍ଟ୍ରଙ୍ଗ୍ ଅଛି, ବୃହସ୍ପତି ମଧ୍ୟ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଆପଣ ଫୋକସ୍ କରନ୍ତୁ, ପେଡିଆଟ୍ରିକ୍କୁ ଯାଆନ୍ତୁ, ବହୁତ ଭଲ କ୍ୟାରିୟର୍ କରିପାରିବେ। ଯେତେବେଳେ ଆପଣ ଯାଉଛନ୍ତି ପେଡିଆଟ୍ରିକ୍ରେ, ଆପଣ ଏଜୁକେସନ୍ କରିବାକୁ ଚାହୁଁଛନ୍ତି, ମାଷ୍ଟର୍ ଡିଗ୍ରୀ କରିବାକୁ ଚାହୁଁଛନ୍ତି, ସେତେବେଳେ ଦେଖନ୍ତୁ ଚନ୍ଦ୍ର ଦଶା, ବୁଧର ଦଶା କିମ୍ବା ବୃହସ୍ପତିର ଦଶା କିମ୍ବା ଅନ୍ତର୍ଦଶା ଯଦି ଚାଲୁଛି, ସେ ସମୟରେ ପଢ଼ାପଢ଼ି ବହୁତ ଭଲ ରହିବ, ମେଚ୍ୟୁର୍ ରହିବେ, ଯାହା ବି ଶିଖିବେ ପଜିଟିଭ୍ ଶିଖିପାରିବେ। ଏସବୁ ଜିନିଷକୁ ଦେଖନ୍ତୁ, ବିଶେଷ କରି ଯଦି ଆପଣଙ୍କର ଶିଶୁ କାରାଗ୍ରହ ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କ ହରୋସ୍କୋପ୍ରେ, ତାହେଲେ ଆପଣ ଶିଶୁ ରୋଗ ବିଶେଷଜ୍ଞ ହୋଇପାରିବେ। ସିକ୍ସ ଥାଉ ଯଦି ବହୁତ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ବହୁତ ଭଲ ପଜିଟିଭ୍ ହୋଇପାରିବ। ଯଦି ଶିଶୁ ରୋଗ ବିଶେଷଜ୍ଞ ଆପଣ ହୋଇଛନ୍ତି, ବହୁତ ଭଲ ସର୍ଜନ ହେବାକୁ ଚାହୁଁଛନ୍ତି, ଦେଖନ୍ତୁ ହରୋସ୍କୋପ୍ରେ ଯଦି ମଙ୍ଗଳ ଅଛି, ତାହେଲେ ବହୁତ ଭଲ ସର୍ଜନ ମଧ୍ୟ ହୋଇପାରିବେ। ଆପଣ ପେଡିଆଟ୍ରିକ୍ରେ ସର୍ଜନ ହୋଇପାରିବେ। ତା ସହିତ ଯାହା ବି ଆପଣ ପ୍ରେସ୍କ୍ରିପ୍ସନ୍ ରହିବ, ଯାହା ବି ଆପଣଙ୍କର ଆଡ଼ଭାଇସ୍ ରହିବ, ବହୁତ ପଜିଟିଭ୍ ରହିବ, ବହୁତ ଭଲ ଆପ୍ରିସିଏସନ୍ ଲୋକଙ୍କଠାରୁ ପାଇପାରିବେ। ଆପଣ ରେନାଉଣ୍ଡ ଆପଣ ପେଡିଆଟ୍ରିସିଆନ୍ ହୋଇପାରିବେ, ବହୁତ ଭଲ ଫ୍ୟୁଚର୍ ଆପଣ କରିପାରିବେ, ବହୁତ ଭଲ ଭବିଷ୍ୟତ ଆପଣ ହୋଇପାରିବ। କାହିଁକିନା ବୃହସ୍ପତି ଯଦି ବହୁତ ଭଲ ଅଛି, ଯାହା ବି ଆପଣ ଡିସିସନ୍ ନେଇଛନ୍ତି ପଜିଟିଭ୍ ରହିବ। ବୃହସ୍ପତି ଯେମିତିକି କର୍କଟ ରାଶିରେ, ଧନୁରାଶିରେ, ମୀନ ରାଶିରେ ରହୁଛି, ତାହେଲେ ପଜିଟିଭ୍ ରହିବ। ଯାହା ବି ଆପଣ ପେଡିଆଟ୍ରିକ୍କୁ ଯାଇଛନ୍ତି, ଏଜୁକେସନ୍ କରିବାକୁ ଚାହୁଁଛନ୍ତି, ଉତ୍ତରତର ଉନ୍ନତି କରିପାରିବା ଆପଣ, ଏସବୁ ଜିନିଷକୁ ଆଲୋଚନା କରିବା ଆସନ୍ତାକାଲି। ମଧ୍ୟ ଅନ୍ୟ କିଛି ଯୋଗ ଉପରେ ଆଲୋଚନା କରିବା। ଆଜି ସମୟ ହୋଇଛି, ରହୁଛି, ନମସ୍କାର।